ହ୍ୟାଲୋ ଏଭ୍ରିୱାନ୍, ଟେଲରିଂ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସିଲେଇ ଶିକ୍ଷାର ଆଜି ହେଉଛି ସେକେଣ୍ଡ କ୍ଲାସ୍। ଏଇ କ୍ଲାସ୍ରେ ଆପଣମାନଙ୍କୁ ମୁଁ ଟେଲରିଂ କରିବା ପାଇଁ ବା ସିଲେଇ କରିବା ପାଇଁ ନିହାତି ଜରୁରୀ ଥିବା ଜିନିଷ ଗୁଡ଼ିକର ବେସିକ୍ ନଲେଜ୍ ଦେବି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ଓପିନିଅନ୍ଟା ଜଣାନ୍ତୁ ଆଉ ଡାଉଟ୍ କ'ଣ ରହିଛି ଆପଣଙ୍କ ସିଲେଇ ବାବଦରେ, ତାହା ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ମୋତେ ଜଣାଇ ପାରିବେ। ସିଲେଇ ବିଷୟରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ସିଲେଇ କରିବା ପାଇଁ ନିହାତି ଜରୁରୀ ଥିବା ଜିନିଷ ହେଲା ପ୍ରଥମେ କପଡ଼ା। ବିଭିନ୍ନ ପ୍ରକାର କପଡ଼ା ରହିଛି। ସବୁ କପଡ଼ାରେ ଆମେ ସିଲେଇ କରୁ। ସେଥିମଧ୍ୟରୁ କଟନ୍ କପଡ଼ା ବି ଗୋଟିଏ। ଅନ୍ୟ ପ୍ରକାରର କପଡ଼ାରେ ସିଲେଇ କରିବା ଅପେକ୍ଷା କଟନ୍ କପଡ଼ାରେ ସିଲେଇ କଲେ ବହୁତ ଭଲ ହେଇଥାଏ। ତେଣୁ ଆପଣମାନେ ଯଦି ନୂଆ ନୂଆ ସିଲେଇ ଶିଖୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣମାନେ କଟନ୍ କପଡ଼ାରେ ହିଁ ସିଲେଇ କରନ୍ତୁ। କଟନ୍ କପଡ଼ାରେ ସିଲେଇ କରିବା ଦ୍ୱାରା ସିଲେଇ ସହଜରେ ହୋଇଥାଏ ଏବଂ ଠିକ୍ ଭାବରେ ସିଲେଇ ମଧ୍ୟ ପଡ଼ିଥାଏ। ନେକ୍ସଟ ଆସିଲା 2 ନମ୍ବରରେ ଟେଲରିଂ ମେସିନ୍। ଆପଣମାନଙ୍କର ପାଖରେ ଟେଲରିଂ ମେସିନ୍ ନିହାତି ରହିବା ଦରକାର, ଯଦି ଆପଣମାନେ ସିଲେଇ କରୁଛନ୍ତି। ସେଇଟା ଇଲେକ୍ଟ୍ରୋନିକ୍ସ ମେସିନ୍ ହଉ କିମ୍ବା ଆମର ସାଧା ମେସିନ୍ ହଉ, ଯେଉଁ ମେସିନ୍ ହେଲେ ବି ଆପଣମାନେ ସିଲେଇ କରିପାରିବେ। ଯଦି ଆପଣମାନେ ନୂଆ କରି ମେସିନ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣମାନେ ଇଲେକ୍ଟ୍ରୋନିକ୍ସ ମେସିନ୍ ହିଁ କିଣନ୍ତୁ। କାରଣ ଇଲେକ୍ଟ୍ରୋନିକ୍ସ ମେସିନ୍ରେ ଷ୍ଟିଚ୍ କରିବା ପାଇଁ ବହୁତ ପ୍ରକାର ଅପସନ୍ ଅଛି। ବହୁତ ଗୁଡ଼ିଏ ଷ୍ଟିଚ୍ ଏଥିରେ କରିପାରିବେ, ଯେମିତି ଆମର ପିକୋ, ଜିଗଜାଗ୍, ଏମ୍ବ୍ରଏଡ଼ରୀ ଇତ୍ୟାଦି ବହୁତ ଗୁଡ଼ିଏ ଅଛି। ତ ଏଥିପାଇଁ ଆମକୁ ଅନ୍ୟ ମେସିନ୍ ଆଉ ଦରକାର ନାହିଁ। ଏ ଗୋଟିଏ ମେସିନ୍ରେ ହିଁ ଆମେ ସବୁ କରିପାରିବା। ନେକ୍ସଟରେ ଆସିଲା ଆମର ମେଜରିଂ ଟେପ୍ ବା ଫିତା। ଫିତାରେ ବଡ଼ିରେ ମେଜରମେଣ୍ଟ ନେଉ ଆଉ ମେଜରମେଣ୍ଟ ଅନୁସାରେ କପଡ଼ାରେ ମଧ୍ୟ ଡାଇଗ୍ରାମ୍ କରିଥାଉ। ମେଜରିଂ ଟେପ୍ରେ 1 ଇଞ୍ଚରୁ ଆରମ୍ଭ ହେଇକରି 60 ଇଞ୍ଚ ଯାଏଁ ରହିଥାଏ। ତ ଏଇ ଦେଖିପାରୁଥିବେ ଆପଣମାନେ, ଏଇ ଯେଉଁ ବଡ଼ ବଡ଼ ସାଇଜ୍ ଅଛି, ଏଇଟାକୁ ଆମେ ଇଞ୍ଚ କହୁ। ପ୍ରାୟତଃ ସିଲେଇ କଲାବେଳେ ଇଞ୍ଚର ହିଁ ବ୍ୟବହାର ହୋଇଥାଏ। ନେକ୍ସଟରେ ଆସିଲା ଆମର ସିଜର୍ ବା କଇଁଚି। କପଡ଼ା କାଟିବା ପାଇଁ କଇଁଚିର ଆବଶ୍ୟକତା ପଡ଼ିଥାଏ। ତ ଏଠାରେ ଧ୍ୟାନ ଦେବାକୁ ହେବ ଯେ ଯେଉଁ କଇଁଚିରେ କପଡ଼ା କାଟିବେ, ତାହାର ଧାର ଯେମିତି ଠିକ୍ ଥିବ। ଯଦି ଧାର କମିଯିବ, ତେବେ କପଡ଼ା କାଟିବା ପାଇଁ ଅସୁବିଧା ହେବ। ତେଣୁ କପଡ଼ା କାଟୁଥିବା କଇଁଚିରେ ପେପର୍ କିମ୍ବା କୌଣସି ଅନ୍ୟ ଜିନିଷ କାଟିବେ ନାହିଁ। କାଟିଲେ ଧାର କମିଯାଏ। କଇଁଚିକୁ ଏମିତି ସାଧା ସାଧା ମଧ୍ୟ ଚଲାଇବେ ନାହିଁ। ଏଥିରେ ମଧ୍ୟ ତା'ର ଧାର କମିଯାଏ। ତାପରେ ନେକ୍ସଟ ଆସିଲା ଆମର ସୂତା ବା ଥ୍ରେଡ଼୍। ଅଲଗା ଅଲଗା କଲର୍ର ସୂତା ନିଜ ପାଖରେ ରହିବା ନିହାତି ଆବଶ୍ୟକ। ଆଉ ତାକୁ ଏମିତି ସଜାଡ଼ିକି ରଖିବେ, ଯେମିତି ସୂତା ଏପଟ ସେପଟ ହେବ ନାହିଁ, ଠିକ୍ ଭାବରେ ରହିପାରିବ। ତାପରେ ନେକ୍ସଟ ଆସିଲା ଚକ୍, ଟେଲରିଂ ଚକ୍। ଟେଲରିଂ ଚକ୍ ବିଭିନ୍ନ ପ୍ରକାର କଲର୍ରେ ଆସିଥାଏ। ଟେଲରିଂ ଚକ୍ରେ ଡ୍ରାଫ୍ଟିଂ କଲାବେଳେ ମାର୍କିଂ କରାଯାଇଥାଏ। ତାପରେ ନେକ୍ସଟରେ ଆସିଲା ବବିନ୍। ବବିନ୍ ଦୁଇ ପ୍ରକାରର ଥାଏ। ଗୋଟିଏ ହେଲା ଷ୍ଟିଲ୍ର, ଆଉ ଗୋଟିଏ ହେଲା ପ୍ଲାଷ୍ଟିକ୍ର। ଷ୍ଟିଲ୍ର ବବିନ୍ ସାଧା ମେସିନ୍ରେ ଲାଗିଥାଏ ଆଉ ପ୍ଲାଷ୍ଟିକ୍ର ବବିନ୍ଟା ଇଲେକ୍ଟ୍ରୋନିକ୍ସ ମେସିନ୍ରେ ଲାଗିଥାଏ। ବବିନ୍ରେ ସୂତା ଭରିକି ଆମେ ବବିନ୍ କେସ୍ରେ ରଖି ସିଲେଇ କରୁ। ତାପରେ ଆସିଲା ଟେଲରିଂ ସ୍କେଲ୍। ଟେଲରିଂ ସ୍କେଲ୍ ସାହାଯ୍ୟରେ ଆମେ ସେପ୍ ଦେଇଥାଉ। ବିଭିନ୍ନ ପ୍ରକାର ଟେଲରିଂ ସ୍କେଲ୍ ରହିଛି। ତାପରେ ଅଛି ପିନ୍। ସିଲେଇ କଲାବେଳେ କପଡ଼ା ଏପଟ ସେପଟ ହେବ ନାହିଁ, ତେଣୁ ପ୍ରଥମେ ପିନ୍ ଲଗାଇ ସିଲେଇ କରାଯାଏ। ତ ଆପଣମାନେ ଯଦି ନୂଆ ନୂଆ ଶିଖୁଛନ୍ତି, ସିଲେଇ ଶିଖୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, କାଟିଥିବା କପଡ଼ାରେ ପ୍ରଥମେ ପିନ୍ ଲଗାଇ ଦିଅନ୍ତୁ, ତାପରେ ସିଲେଇ କରନ୍ତୁ, ତାକି ସିଲେଇ ଠିକ୍ ଭାବେ ପଡ଼ିବ, ଆପଣଙ୍କୁ ବେଶୀ ହଇରାଣ ହେବାକୁ ପଡ଼ିବ ନାହିଁ। ତାପରେ ଆସିଲା ନିଡ଼ିଲ୍ ବା ଛୁଞ୍ଚି। ମେସିନ୍ ଛୁଞ୍ଚି ବି ଅଛି ଆଉ ହାତରେ ସିଲେଇବା ଛୁଞ୍ଚି ବି ଅଛି। ତ ହାତରେ ସିଲେଇବା ଛୁଞ୍ଚି ଆମେ ହ୍ୟାଣ୍ଡ ଷ୍ଟିଚ୍ କଲାବେଳେ ବ୍ୟବହାର କରୁ। ନେକ୍ସଟ ରହିଛି ଥ୍ରେଡ଼୍ କଟର୍। ଥ୍ରେଡ଼୍ କଟର୍ ସୂତା କାଟିବା ପାଇଁ ସହଜ ହୋଇଥାଏ। ତ ଦୁଇ ପ୍ରକାରର ଥ୍ରେଡ଼୍ କଟର୍ ରହିଛି। ଏଇଭଳି ଥ୍ରେଡ଼୍ କଟର୍ଟା ଆମ ସିଲେଇ କଲାବେଳେ ସୂତା କାଟିବା ପାଇଁ ସହଜ ହୋଇଥାଏ। ଆଉ ଏଭଳିଆ ଥ୍ରେଡ଼୍ କଟର୍ରେ ଯଦି କୌଣସି ଜାଗାରେ ଭୁଲବଶତଃ ସିଲେଇ ପଡ଼ିଯାଇଥାଏ କିମ୍ବା ସିଲେଇଟା ଠିକ୍ ପଡ଼ିନଥାଏ, ତାକୁ ଖୋଲିବାର ଥାଏ, ତାହେଲେ ଏଇ କଟର ସାହାଯ୍ୟରେ ଆମେ ସିଲେଇଟା ଖୋଲିପାରିବା, କପଡ଼ାରୁ ସିଲେଇଟା ଖୋଲିପାରିବା। ହେଲା, ନେକ୍ସଟ ପାଇପିଂ ସୂତା। ପାଇପିଂ ସୂତା ଯେତେବେଳେ ଡ୍ରେସ୍ରେ ଆମେ ଡିଜାଇନ୍ ଦେଉ, ଏହା କାମରେ ଆସେ। ରହିଛି ହୁକ୍ ଆଉ ବୋତାମ। ଏହାର କାମ ଆମେ ସମସ୍ତେ ଜାଣିଛୁ। ତାପରେ ରହିଛି ଇଲାଷ୍ଟିକ୍। ଇଲାଷ୍ଟିକ୍ର କାମ ମଧ୍ୟ ଆମେ ସମସ୍ତେ ଜାଣିଛୁ। ଆପଣମାନେ ତ ଦେଖିଲେ ସିଲେଇ ଶିଖିବା ପାଇଁ ଉପଯୋଗୀ ଥିବା ଜିନିଷ ଗୁଡ଼ିକ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ? ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଏଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ମୁଁ ରହୁଛି। ଆଉ ଗୋଟେ ଭିଡ଼ିଓ ଫେର୍ ଜଲ୍ଦି ନେଇକରି ଆସିବି। ସେତେବେଳେ ବାଏ ବାଏ।